कृषि और कृषक सशक्तिकरण मंत्री कोई भी सर स्पीकर सर आज गोटे भल दिन आपन तो जानते आम प्रिय मुख्यमंत्री निर्देश रे डायरेक्शन रे कृषि विभाग तो कृषि कर्मण आवार्ड पाउथला गत काली आम राज्य सरकार कर जो खाद्य सुरक्षा निरापत्ता पाई सारा भारत वर्ष रे एक नंबर एवं ये कार्यक्रम मुख्यमंत्री डायरेक्शन ने होता बोली कोविड समय रे कौन से लोक भोकिला मर नथिले तेणु आज गोटे भल दिन एवं भल दिन में कृषक मान तुरंत ज्ञानकौशल पद्धति तालीम विषय जो क्वेश्चन आसी रायगढ़ जिला विषय रायगढ़ जिला एक आदिवासी अधिकृत सीमांत जिला यह आंध्र प्रदेश सीमा को लगी सीमांत जिलार सर्वांगीन उन्नति राज्य सरकार सदा सर्वदा चेष्टित रायगढ़ जिले में कृषक मान सशक्तिकरण निम्ते 2020-21 नूतन ज्ञानकौशल पद्धति रे तालीम सहायता एवं सरकारी स्तर में चाष पाई कृषि ऋण पाई ब्लॉक वारी चाषी विवरणी सारणी एक संलग्न करा जाई चाषी मान को उन्नत किस्म बिहन सार और कीटनाशक जोगाई देवाई 15 लैंप और 136 बेसरकारी विक्रेता समुदाय 151 जन सरकारी स्वीकृति प्राप्त विक्रेता माध्यम बिहन बिक्री एवं 15 लैंप्स एवं 101 बेसरकारी विक्रेता समुदाय 116 जन सरकारी स्वीकृति प्राप्त विक्रेता माध्यम सार बिक्री एवं 129 जन सरकारी स्वीकृति प्राप्त विक्रेता माध्यम कीटनाशक औषधर मार्केटिंग व्यवस्था कर यार एक ब्लॉक वारी तालिका सारणी 2 रे संलग्न करागला रायगढ़ जिले में कृषक मानकर कृषक सशक्तिकरण निमंते उद्यान कृषि फसल भित्तिक कार्यक्रम पर 2021-22 आर्थिक वर्ष 31,030 जन चाषी को चिन्हट कर उद्यान कृषि भित्तिक विभिन्न उन्नयनमूलक योजन से मानक सहायता प्रदान जातीय उद्यान मिशन योजना माध्यम 300 जन चाषी को नूतन ज्ञानकौशल पद्धति रे तालीम दिया जाइछि ओ सहायता दिया जाइछि उद्यान कृषि भित्तिक विभिन्न उन्नयनमूलक योजना रे फूल फल पनीपरिया मसला चाष अमल परवर्ती संरक्षण गृह इत्यादि करिया पई डीबीटी डायरेक्ट बेनिफिट ट्रांसफर द्वारा प्रोत्साहन राशि दि जाऊछि जेउथरे चाषी सेमान इच्छा मुताबक मंजी सार कीटनाशक किणी पारिछथि चाष उत्पादन द्रव्यर बिक्री बटा व्यवस्थापी बड़का उत्पादित द्रव्यर परिमाण बेपारी मानक ज्ञात सार को आणवे सहायता करने को www.odihotmarketing.nic.in वेब पोर्टाल प्रचलन रायगढ़ जिले में कृषक मान सशक्तिकरण निम्ते मृत्तिका और जल विभाजिका उन्नयन निर्देशालय द्वारा चिह्नट कर 9,369 जन चाषी को सहायता तथा नूतन ज्ञानकौशल पद्धति रे तालीम सहायता और विभिन्न चाष पर दि जा ट्रेनिंग संपर्कित ब्लॉक बारी तालिका सारणी 3 और 4 दि जा रायगढ़ जिले में कृषक मान सशक्तिकरण निम्ते ओडिशा कृषि और वैषयिक विश्वविद्यालय अधीन कृषि विज्ञान केन्द्र गुणुपुर ठारे प्रतिष्ठा कर विगत 2021 आर्थिक वर्ष कृषि विज्ञान केन्द्र मध्यम 1300 जन चाषी को 52 गोटी तालीम कार्यक्रम मध्यम कृषि और आनुषंगिक कृषि क्षेत्र में विभिन्न तालीम दि जाइए 400 जन बेकार युवक युवती 19 गोटी तालीम मध्यम कृषि सम्बन्धी धंदामूलक तालीम दि जाइए कृषि विज्ञान केन्द्र मध्यम 11 गोटी क्षेत्र प्रदर्शन 103 जन चाषी 15 हेक्टर जमीन चाष कर उन्नत मानर ज्ञानकौशल शिक्षा दि जा चाषी आय वृद्धि अणा जा पारी से विगत वर्ष
21-22 42 जन चाषी को 6.6 हेक्टर जमीन 6 गोटी क्षेत्र परीक्षण करा जाए चाषी को उन्नत कृषि कौशल संबंध में शिक्षा दि जा पारी यहाँ चाषी का आय वृद्धि सहायक हो रायगढ़ जिले में कृषि उन्नति निम्ते बलराम योजना मध्यम 130 जन भूमिहीन भाग भाग चाषी को 15,05,000 ऋण आकार प्रदान कर ब्लॉक बारी विवरणी सारणी 5 प्रदान कर रायगढ़ जिले में समुदाय 2 गोटी नियंत्रित बाजार कमिटी कार्यक्रम अटे रायगढ़ नियंत्रित बाजार कमिटी गुणुपुर नियंत्रित बाजार कमिटी उपरोक्त 2 गोटी नियंत्रित बाजार कमिटी रे मार्केटिंग व्यवस्थापी सरकार की व्यवस्था करारकबारी सारणी 6 प्रदान करतीत उक्त जिलार चाषी मान से फसल राज्य बाहर इ निलाम मध्यम बिक्री करवा उद्देश्य यही 2 गोटी मार्केट राष्ट्रीय कृषि बाजार इ नाम सह संयोग कर नाम बाजार मध्यम 21-22 वर्ष क्रय विक्रय एक तथ्य सारणी 7 प्रदान करपार उत्तम बिक्री बटा एवं चाषी मान उचित मूल्य प्रदान उद्देश्य रायगढ़ जिलार रायगढ़ गुणुपुर रामनागुड़ा मुनिगुड़ा ठारे कपा बाजार स्थापन कर मकरंद मुदुली सम्मानित बाचस्पति महोदय आज आपण को माध्यम आमर वरिष्ठ सदस्य एवं मंत्री आज रायगढ़ जिला कृषि और कृषक सशक्तरण बाबद विस्तृत बरणी गृह प्रदान कर रायगढ़ आम प्राय 80-90 भाग लोक चाष उपर डिपेंड कर रायगढ़ जेहेतु संपूर्ण गोटे पार्वती अंचल हिल एरिया तेणुक आम जेहेतु आदिवासी सब पड़ु चाष उपर डिपेंड करुचु से आदिवासी जो आपणकर चाटिकोणाटे जोटा सपुरी होवं रायगढ़ाटे कपा बहुपरिमाण प्रोसेसिंग यूनिट ना जोटा कि आंद्रा जो मैंने चाषी मैंने से दलाल रे शिकार होती से मैंने लॉस जोटा कि उचित प्राप्य से मैंने पाइबर वंचित होता कमी समाधान करा टेमरिन जोटा जोटा कि आपणकर तेतुली तेतुली रायगढ़ में बहु मात्रा रे प्रोडक्शन होती आज पर्यंत प्रोसेसिंग यूनिट ना जोटा कि कला बजार में आम चाषी मैंने जोटा कि वंचित होती उचित सरकार उचित प्राप्य पा जाऊनि तेनालीराम तो आंब भी आम काशीपुर अंचल बहुत आम्रपल्ली जोशेरी अन्न्य आंब ए चाटिकोणा विभिन्न जो आम जो जलवायु अच्छी से भाव चाष कर तार कि जो मार्केटिंग सिस्टम टाक टे मुण मध्यम मंत्री महोदय को अनुरोध करी जो चाषी मैंने उत्पादन कर आदिवासी मैंने ठीक बिक्री बटा हो पार और उचित मूल्य पाईपर कि वर्तमान जो प्रकार जो बेकार समस्या बढ़ुची समस्ते आजिकल आदिवासी एस टी सी ओबीसी जो पिलाने पाठशाठ भी पढ़ुंट से मैंने जेहेतु घरे कामदाम ना चाष को पूरा छाड़ी से मैंने पूरा बाहर माइग्रेट हो बाहर जाऊटा कि विभिन्न समय एक्सीडेंट होती मरुच किए बम्बे जाए बेंगलोर यही समस्या होशी चाष को जिते सरप्लस जमी अच्छी किसी आदिवासी मान जमी अंचल जो आम रायगढ़ जिले में कि राज्य में जहाँ जमीवाड़ी अच्छे से चाष मध्यम नूतन ज्ञानकौशल मध्यम समस्त को सेल्फ एम्प्लय बा जोटा कि रोजगार हो पार एम्प्लयमेंट हो गोटे मात्र रास्ता अच्छे केवल चाष मध्यम ही आमर आत्मनिर्भर ओडिशा हो पार तेणु से मंत्री उत्तर देवे कि माननीय मंत्री रायगढ़ जिले में सार जो अभावी बिक्री कथा कहुच तमारिंड्र एवं राज्य जो फल पनीपरिया जो उत्पादन कर सेथिपाई बिक्री बटापी मार्केट व्यवस्था व्यवस्थापाई जो बड़का उत्पादित द्रव्यर परिमाण बेपारी मान ज्ञात सारे आणवापी आम डिपार्टमेंट तरफ www.odihotmarketingnic.in वेब पोर्टाल प्रचलन कृषक उत्पादक संगठन माने एफपीओ मानक कर विभिन्न कृषिजात द्रव्यर बिक्री बटापी व्यवस्था कर क्षेत्र कर्मचारी का द्वारा बड़का उत्पादन बरणी संग्रह करा जाउछि एवं यही बड़का उत्पादन को कृषक उत्पादक संगठन जरिया बिक्री बटापी
12 ବିଭିନ୍ନ କମ୍ପାନୀ ସହିତ ସରକାର ବୁଝାମଣା MOU ସାଇନ୍ କରିଛନ୍ତି। ସେଇ ଯେଉଁମାନେ କରାଯାଇଛି ତାର ଲିଷ୍ଟ ମୁଁ ପଢ଼ୁଛି। ତଥାସ୍ତୁ ଆଗ୍ରୋ ଫୁଡ୍ସ, ଇଣ୍ଡିଆନ୍ ଓସନ୍ ଗ୍ରୁପ୍ ପ୍ରାଇଭେଟ୍ ଲିମିଟେଡ୍, ଆବସଲ୍ୟୁଟ୍ ଫୁଡ୍ସ, ଏଇଭଳି 12 ସଂସ୍ଥା ଯେଉଁମାନଙ୍କ ସହିତ ରାଜ୍ୟ ସରକାର ମାର୍କେଟିଂ ପାଇଁ ବ୍ୟବସ୍ଥା କରିଛନ୍ତି ଆଦିବାସୀ ଇଲାକାରେ, ତାର ସୁଯୋଗ ନେବା ପାଇଁ ସବୁ ଆମର 11 ବ୍ଲକରେ ତାର ବ୍ୟବସ୍ଥା କିଭଳି ହେବ, 3 ଯାକ MLAଙ୍କ ସହିତ ଆମେ ଆଲୋଚନା କରି କାର୍ଯ୍ୟକ୍ରମ କରିବୁ ଇନ୍ ଏ ଫାଷ୍ଟ ଫରୱାର୍ଡ଼ ମୋଡ଼। ସେ ପ୍ରତିଶ୍ରୁତି ମୁଁ ଆମର ୟଙ୍ଗ MLAଙ୍କୁ ଦେଉଛି। ଅନରେବଲ୍ ମେମ୍ବର ଶ୍ରୀ ନରସିଂହ ମିଶ୍ର। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଭାରତ ସରକାରଙ୍କ ନୀତି ଆୟୋଗର ତଥ୍ୟ ଅନୁଯାୟୀ ଓଡ଼ିଶାରେ ଚାଷୀମାନଙ୍କର ହାରାହାରି ବାର୍ଷିକ ଆୟ 5112, ବାର୍ଷିକ ଆୟ 5112। ସେଇ ତଥ୍ୟ ଅନୁଯାୟୀ ମୁଁ ଜାଣିବା ପାଇଁ ଚାହୁଁଛି, ରାୟଗଡ଼ା ଜିଲ୍ଲାର କୃଷକମାନଙ୍କର ହାରାହାରି ବାର୍ଷିକ ଆୟ କେତେ? ଏତେ ସବୁ ପଦକ୍ଷେପ ନେଇଛନ୍ତି ବୋଲି ସେ କହୁଛନ୍ତି, ଅତେ ବାର୍ଷିକ ଆୟ ବଢ଼ିବା କଥା ରାୟଗଡ଼ା ଜିଲ୍ଲାରେ? ରାୟଗଡ଼ା ଜିଲ୍ଲାରେ ହାରାହାରି ବାର୍ଷିକ ଆୟ କୃଷକମାନଙ୍କର କେତେ? ମାନ୍ୟବର ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଭାଗ ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଦିଆଯାଉଛି। ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି ନା ନାହିଁ, ଭାଗ ଚାଷୀ ଓଡ଼ିଶାରେ ଟୋଟାଲି ଭଏଡ୍, ବେଆଇନ। ଅତେ ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି ତାଙ୍କୁ ରାଜ୍ୟ ସରକାର ସରକାରୀ ସାହାଯ୍ୟ ସହଯୋଗ କେମିତି କରୁଛନ୍ତି? ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ବ୍ୟତୀତ ଅନ୍ୟ କିଛି କରିପାରିବେ ନାହିଁ ସେ? ନା ସେ ଭାବୁଛନ୍ତି ଭାଗ ଚାଷୀଟା ଆଇନସମ୍ମତ, ଅତେ ସରକାର ଯାହା ଦେଇଛନ୍ତି ଠିକ୍ କରିଛନ୍ତି? ମାନ୍ୟବର ମନ୍ତ୍ରୀ, ଇଏ ଗୋଟିଏ ସେପରେଟ୍ କ୍ୱେଶ୍ଚନ୍, ମୁଁ ତାଙ୍କୁ ସେପରେଟ୍ ଆନ୍ସର୍ ଦେବା ପାଇଁ ରାଜି ଅଛି। କାରଣ ଆପଣ ଦେଖିବେ ଯେ ଯେଉଁ ପର୍ କ୍ୟାପିଟା ଇନକମ୍ ବିଷୟରେ କୁହାଯାଇଛି, ଖାଲି ଓଡ଼ିଶାର ପର୍ କ୍ୟାପିଟା ଇନକମ୍ କମିଛି ବୋଲି ସେ ଯେଉଁ କହୁଛନ୍ତି, ସେ 2 ପ୍ରକାରର ମାପକାଠି କେନ୍ଦ୍ର ସରକାର କରୁଛନ୍ତି, ଯେଉଁଥିଯୋଗୁଁ ଏରୋନିୟସ୍ ହେଉଛି। ଗୋଟେ ନାଫିସ୍ ଜରିଆରେ କରୁଛନ୍ତି, ଆଉ ଗୋଟେ NSS ଜରିଆରେ କରୁଛନ୍ତି, ତା ଭିତରେ ତାଳମେଳ ରହୁନାହିଁ, ଯେଉଁଥିଯୋଗୁଁ ଆପଣ କହୁଛନ୍ତି ଏଭଳି ଗୋଟିଏ କାର୍ଯ୍ୟକ୍ରମ ହୋଇଛି। ସାରା ଦେଶରେ ମଧ୍ୟ 4 ରାଜ୍ୟ, ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ, ତାଙ୍କର ମଧ୍ୟ ଏଇଭଳି ଅସୁବିଧା ପ୍ରକଟିତ ହୋଇଛି। କିନ୍ତୁ ଆମେ ଯେଉଁ ଭିତ୍ତିଭୂମି ସାର୍, ରାୟଗଡ଼ା ଚାଷୀମାନଙ୍କର ସେ ବିବରଣୀ ମୋ ପାଖରେ ନାହିଁ, ହ୍ୱେନ୍ ଏଭର୍ ଆଇ ୱିଲ୍ ଗେଟ୍ ଇଟ୍ ଆଇ ୱିଲ୍ ପାର୍ଟ ଇଟ୍ ୱିଥ୍ ୟୁ। କିନ୍ତୁ ଆମେ ଯେଉଁ ନୂଆ ଭିତ୍ତିଭୂମି ତିଆରି କରୁଛୁ, ସେ ଭିତ୍ତିଭୂମି ଦ୍ୱାରା ଚାଷୀମାନଙ୍କର ଆୟ ଜରୁର ବଢ଼ୁଛି। ଅନୁରୋଧ ମେମ୍ବର ଶ୍ରୀ ରମେଶ ଚନ୍ଦ୍ର ସାଏ, ସେ କହିଛନ୍ତି ଆପଣଙ୍କୁ ତାଙ୍କର ତଥ୍ୟ ଯୋଗାଇ ଦେବେ। ବାଚସ୍ପତି ମହୋଦୟ, ଦୁଇଟା ମାପକାଠି କରାଯାଉଛି, ସେ 2 ମାପକାଠି ଅନୁସାରେ 2 ପରିସଂଖ୍ୟାନ ହେଉଛି, ଯେଉଁ ବିଷୟରେ ଷ୍ଟାଣ୍ଡିଂ କମିଟି ମଧ୍ୟ ସେ କଥା କହିଛି ପାର୍ଲାମେଣ୍ଟରେ। ମାନ୍ୟବର ମନ୍ତ୍ରୀ, ପରବର୍ତ୍ତୀ ସମୟରେ ଆପଣ ତଥ୍ୟ ଯୋଗାଇ ଦିଅନ୍ତୁ। ରେଭିନ୍ୟୁ ଡିପାର୍ଟମେଣ୍ଟ କୋଶ୍ଚିନ୍, ଭାଗ ଚାଷୀମାନଙ୍କୁ ଆମେ ଦେଇଛେ, JLG ମାଧ୍ୟମରେ ଦେଉଛୁ, ଜଏଣ୍ଟ ଲାୟାବିଲିଟି ଗ୍ରୁପ୍ ଅନୁସାରେ ଯେଉଁମାନେ ସେମାନେ ମଧ୍ୟ ସେ ଭାଗ ଚାଷୀମାନେ JLG ଅଣ୍ଡରରେ ଦେ ଆର୍ ବିଙ୍ଗ୍ କଭର୍ଡ଼, ଜଏଣ୍ଟ ଲାୟାବିଲିଟି ଗ୍ରୁପ୍ରେ ଆମେ ଦେଉଛୁ ତାଙ୍କୁ, ଯେଉଁମାନଙ୍କୁ ଦେଇଛୁ 15,05,000 ସେ ଜିଲ୍ଲାରେ ଦିଆଯାଇଛି।
ସେ ଆପଣଙ୍କୁ ତଥ୍ୟ ଯୋଗାଇ ଦେବେ କହିଛନ୍ତି। ତଥ୍ୟ ମୁଁ ଯୋଗାଇ ଦେବି, ଆଉ ଗୋଟିଏ ତଥ୍ୟ ମଧ୍ୟ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ସେ କହିଲେ ଆଙ୍କର ଇନକମ୍ ବଢ଼ିଛି ନା ନାହିଁ, ଇନକମ୍ ବଢ଼ିବାର ଗୋଟେ ମାପକାଠି ଆପଣଙ୍କୁ ଦେଉଛି। ଯେତେବେଳେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ହେଉଛି ଆମର ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଆପଣ ଦେଖିବେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ ମାନଙ୍କର ସଂଖ୍ୟା 21.3% ବଢ଼ିଛି ଚଳିତ ବର୍ଷ। ମାନେ ଯେଉଁମାନେ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଦେଉଛନ୍ତି ଓଭର ଲାଷ୍ଟ ଇୟର୍, ଯେଉଁଗୁଡ଼ା ଲାଷ୍ଟ ଇୟର 2018-19 ଏବଂ 2021 ଉପରେ ମାର୍ଜିନାଲ୍ ଆଣ୍ଡ ସ୍ମଲ୍ ଫାର୍ମର୍ସ ମାନଙ୍କର ସଂଖ୍ୟା 92% ସେଠି ବଢ଼ିଛି। ଦ୍ୟାଟ୍ ସୋଜ୍ ଦ୍ୟାଟ୍ ଦେ ଆର୍ କମିଂ ଇ ଟୁ ଦି ଆମ୍ବିଟ୍ ଅଫ୍ MSP ରିଜିମ୍, ଯେଉଁଥିରେ ସେମାନେ ଭଲ ଭାବରେ ଚାଷ କରୁଥିଲେ, ଯେଉଁଟା ପାଉନଥିଲେ ସେଟା ପାଇଛି ଏବଂ ତାଙ୍କର ଆୟ ବଢ଼ିଛି। ଦିଜ୍ ଆର୍ ଦି ଇଣ୍ଡିକେଟର୍ସ। ନାଇଁ, ସେ ସେ ଉତ୍ତର ଦେଇଛନ୍ତି, ଆପଣଙ୍କୁ ତଥ୍ୟ ଯୋଗାଇ ଦେବେ, ଦୟାକରି ଆପଣ ବସନ୍ତୁ। ଅନରେବଲ୍ ମେମ୍ବର ଶ୍ରୀ ରମେଶ ଚନ୍ଦ୍ର ସାଏ। ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି ଯେ ରାୟଗଡ଼ା ଜିଲ୍ଲାରେ ଯେତେ ଗୋଟି ମାର୍କେଟ ଅଛି ଏବଂ ଯେତେ ଚାଷୀ ସବୁ ତାଙ୍କର ପଣ୍ୟଦ୍ରବ୍ୟ ଆଣିକି ତାକୁ ବିକ୍ରୟ କରନ୍ତି, ବଳି ସାରିଲା ପରେ ମାର୍କେଟ ସରିଗଲା ପରେ ଯେଉଁ ବଳକା ଜିନିଷ ରହେ ତାକୁ ରଖିବା ପାଇଁ ଏବଂ ତାକୁ ଷ୍ଟୋରେଜ୍ କରିବା ପାଇଁ କିଛି ବ୍ୟବସ୍ଥା ହେଇଛି କି? ଯେହେତୁ ମାନ୍ୟବର ବିଧାୟକ ଯେଉଁଟା କହିଲେ ଯେ ତାଙ୍କ ଜିଲ୍ଲାରେ ତାଙ୍କର ନିର୍ବାଚନ ମଣ୍ଡଳୀରେ କାଶୀପୁରଠୁ ଆରମ୍ଭ କରି ଚାଟିକଣା ରାୟଗଡ଼ାଠାରେ ବହୁତ କୃଷକମାନେ ତାଙ୍କର ପଣ୍ୟଦ୍ରବ୍ୟ ଆଣିକି ସବୁ ବିକନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବଳିଯାଏ ତାକୁ ଷ୍ଟୋରେଜ୍ କରିବା ପାଇଁ ସେ କାପାସିଟି ତାଙ୍କର ଏଠି ଅଛି ନା ନାହିଁ, ଏବଂ ଯାହା ବଳିଯାଏ ତାକୁ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ ମଧ୍ୟ ହେଇଥାଏ, ଏବଂ ସେଠି କୃଷକ ଭବନ ପ୍ରତିଷ୍ଠା କରିବା ପାଇଁ କିଛି ପଦକ୍ଷେପ ନେବେ କି? ସେହିଭଳି ଭାବରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବଇଣ୍ଡା ଗୋଟେ ଜାଗା, ଯେଉଁଟାକି ଆପଣଙ୍କର ଦେଖିଥିବେ ସମସ୍ତେ, ପ୍ରାୟ ସମସ୍ତ ମେମ୍ବରମାନେ ଜାଣିଥିବେ, ସେଠି ବହୁତ ସଂଖ୍ୟାରେ ମଧ୍ୟ ଚାଷୀ ଆସନ୍ତି ଏବଂ ବିଭିନ୍ନ ଆପଣଙ୍କର ଚାଷ ଦ୍ରବ୍ୟ ମଧ୍ୟ ଆଣିକି ବିକ୍ରୟ କରନ୍ତି, ବଳି ସାରିଲା ପରେ ଆପଣ ଦେଖିବେ ତାକୁ ଡିଷ୍ଟ୍ରେସ୍ ସେଲ୍ ହେଇଥାଏ। ମୋର ଗୋଟେ ପ୍ରସ୍ତାବ ରହିବ ସ୍ୱତନ୍ତ୍ର ଭାବରେ, ଯେଉଁ ଜାଗାରେ ଆପଣଙ୍କର ମାର୍କେଟ ଅଛି ଏବଂ ଚାଷୀମାନେ ସେଠି ତାଙ୍କର ପଣ୍ୟଦ୍ରବ୍ୟ ଆଣିକି ବିକ୍ରୟ କରନ୍ତି, ସେହି ଜାଗାରେ କୃଷକଙ୍କର ସୁବିଧା ଦୃଷ୍ଟିରୁ ବଳିସାରିଲା ଜିନିଷ ରଖିବା ପାଇଁ ଏବଂ ତାଙ୍କର ଅନ୍ୟ ସମୟରେ ରେଷ୍ଟ ନେବା ପାଇଁ ମଧ୍ୟ ସେହି ଜାଗାମାନଙ୍କରେ ଗୋଟିଏ ଗୋଟିଏ କୃଷକ ଭବନ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବେ କି? ମାନ୍ୟବର ମନ୍ତ୍ରୀ ସାର୍, ଚାଷୀଙ୍କ ଅମଳ ହେଉଥିବା ଫଳ ପନିପରିବା ଓ ଅନ୍ୟାନ୍ୟ କୃଷିଭିତ୍ତିକ ଫସଲର ସଂରକ୍ଷଣ ଷ୍ଟୋରେଜ୍ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କ ଅମଳ ହେଉଥିବା ଫଳ ପନିପରିବା ଅନ୍ୟ କୃଷିଭିତ୍ତିକ ଫସଲର ସଂରକ୍ଷଣ ପାଇଁ ମୁଖ୍ୟତଃ ବେସରକାରୀ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ନିମନ୍ତେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ରାଜ୍ୟର ସାଧାରଣ ଅଞ୍ଚଳମାନଙ୍କରେ 55% ବା ସର୍ବାଧିକ 220,00,000 ଟଙ୍କା ଏବଂ ଅନୁସୂଚିତ ଅଞ୍ଚଳ ପାଇଁ 70% ସର୍ବାଧିକ 280,00,000 ଟଙ୍କା ରିହାତି ପ୍ରଦାନ କରାଯାଉଛି। ସେହିପରି କୃଷି ଉଦ୍ୟୋଗୀମାନଙ୍କୁ ବିଭିନ୍ନ ଫଳ ଓ ପନିପରିବାର ସ୍ୱଳ୍ପକାଳୀନ ସଂରକ୍ଷଣ ପାଇଁ ଶୀତଳୀକରଣ ଗୃହ କୋଲ୍ଡ ରୁମ୍ ନିର୍ମାଣରେ 55%-70% ଭାଗ ରିହାତି ଓ କ୍ଷୁଦ୍ର ଚାଷୀମାନଙ୍କୁ ସ୍ୱଳ୍ପ ଶକ୍ତି ସମ୍ପନ୍ନ ଶୀତଳୀକରଣ ଗୃହ ନିର୍ମାଣ ପାଇଁ 50% ରିହାତି ପ୍ରଦାନ କରାଯାଉଅଛି। ପୁନଶ୍ଚ ପିଆଜ ଚାଷୀମାନଙ୍କୁ ସହାୟତା ଦେବା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ 25 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସ୍ୱଳ୍ପ ମୂଲ୍ୟ ପିଆଜ ସହିତ ଗୃହ ନିର୍ମାଣ ପାଇଁ
50% ରିହାତି ଓ ସର୍ବାଧିକ 87,500 ପ୍ରଦାନ କରାଯାଉଅଛି। ଏ ବ୍ୟବସ୍ଥା ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ସେ ପଚାରିଛନ୍ତି କୃଷକ ଭବନ RMC ମାନଙ୍କ ପାଖରେ ସେ ପ୍ରସ୍ତାବ ରହିଲେ RMC ମାନେ ତାଙ୍କର ନିଜ ସବ୍ ଡିଭିଜନରେ ଯେଉଁଠି RMC ରହିଛି ସେମାନେ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯେମିତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣ ନିଜେ ମାନେ ଇନିସିଏଟିଭ ନେଇକିନା ସେ କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ସେ ବୁଲିକି ଦେଖି ଆସିବା ଦରକାର। ଆଠ ମଲ୍ଲିକ ଭାଇଙ୍କୁ ମୁଁ ନିବେଦନ କରୁଛି। ଅନରେବଲ୍ ମେମ୍ବର ଶ୍ରୀ ସନାତନ ବିଜୁଳି। ସ୍ପିକର ସାର୍, ଖରିଫ ଋତୁ ଏବଂ ରବି ଋତୁ ପାଇଁ ମୋର ବଡ଼ସାହି ବ୍ଲକ୍ ଏବଂ ବେତନଟ ବ୍ଲକ୍ରେ ଯେଉଁ ଚାଷୀମାନେ ଇନ୍ସୁରାନ୍ସ କରିଛନୀ, ସେ ଇନ୍ସୁରାନ୍ସ କମ୍ପାନୀ ହେଲା HDFC ଏଗ୍ରୋ। ସେ ଚାଷୀମାନଙ୍କୁ ଠିକ୍ ଭାବରେ କୋପରେଟ୍ କରୁନାହିଁ, ସହଯୋଗ କରୁନାହିଁ ଏବଂ ଚାଷୀମାନେ ଇନ୍ସୁରାନ୍ସ ପାଉନାହାନ୍ତି। ବନ୍ୟାରେ ବି ଯେଉଁ ହେଲା, ଏବେ ଗତ ବର୍ଷ ଯେଉଁ ବନ୍ୟା ଗଲା ସେ ବନ୍ୟାରେ ଏବଂ ବିଶେଷ କରି ଚକଡ଼ା ପୋକ ଲାଗି ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି ସେ ଇନ୍ସୁରାନ୍ସ ପାଇନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବଡ଼ସାହି ବ୍ଲକ୍ରେ ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଚାଲିଛି, ଗୋଟେ ଆନ୍ଧ୍ର କମ୍ପାନୀ ସେଠାର ଟେଣ୍ଡର ନେଇଥିଲା, ସେ ଏବେ ଛାଡ଼ିକି ପଳେଇଛି ଏବଂ ସେ ଯେତିକି ସେ ପାଇପ୍ ହେରିକା ସବୁ ପଡ଼ିଥିଲା ଠିକ୍ ଭାବରେ କାମ ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ ଦେଇକି ପଳେଇଛି, ସେ ଠିକ୍ ଭାବରେ କାମ ହୋଇପାରୁନାହିଁ, ଚୋରି ହେଉଛି। ତେଣୁ ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ ଏଇଟା ଟିକେ, କିଭଳି ଭାବରେ ଏଇ ଯେଉଁ ଦୁର୍ନୀତି ହୋଇଛି ତାକୁ କେମିତି ରୋକିବେ। ଆଉ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ଯେଉଁ ବାର୍ଷିକ 6,000 କୃଷକମାନେ 3ଟି କିସ୍ତିରେ 2,000 କରି ପାଇବା କଥା, 18,000 ଚାଷୀ ଓଡ଼ିଶାରେ କେମିତି ବଞ୍ଚିତ କ'ଣ ପାଇଁ ହେଲେ ତାର ମନ୍ତ୍ରୀ ଉତ୍ତର ରଖିବେ। ମାନ୍ୟବର ମନ୍ତ୍ରୀ ସାର୍, ଇଏ ସେପରେଟ୍ କ୍ୱେଶ୍ଚନ୍, ମୁଁ ତାଙ୍କୁ ଏ କଥାଟା କହି ରଖୁଛି। ସେଇ ଯେଉଁ ଇନ୍ସୁରାନ୍ସ ବିଷୟରେ କହିଛନ୍ତି, ଇତିମଧ୍ୟରେ ହେଲ୍ଥ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଜଏଣ୍ଟଲି ଆମେ ତାଙ୍କ ସହିତ ଯେଉଁ ଯେଉଁ MLA ମାନେ ଯାହା ଯାହା ଦେଇଛନ୍ତି, ସପୋଜ୍ ବରଗଡ଼ର, ସମ୍ବଲପୁରର ଏବଂ ବଲାଙ୍ଗୀରର, ଏଭଳି ଯେଉଁ ପ୍ରସ୍ତାବ ଆସିଛି ଯେଉଁଠି ଇନ୍ସୁରାନ୍ସ କମ୍ପାନୀମାନେ ଏ କାର୍ଯ୍ୟକ୍ରମ ନ କରୁଛନ୍ତି ଏବଂ ସେମାନେ ମାନେ ଲାକାଡ଼େଜିକାଲ ଆଟିଚ୍ୟୁଡ୍ ଦେଖାଉଛନ୍ତି ଯେଉଁ ବିଷୟରେ ସେ କହିଛନ୍ତି, ସେ ବିଷୟରେ ଚିଫ୍ ସେକ୍ରେଟେରୀଙ୍କ ଲେଭେଲରେ ମଧ୍ୟ ମିଟିଂ ହୋଇଛି। ସରକାର ସଚେତନ ଅଛନ୍ତି, ମୁଁ ନିବେଦନ କରିବି ମୟୂରଭଞ୍ଜର ପ୍ରତିନିଧିଙ୍କୁ ଯେ ତାଙ୍କ ଜିଲ୍ଲାରେ ଯାହା ହୋଇଛି ତା'ର ଡିଟେଲ୍ସ ଆଣିକି ଦିଅନ୍ତୁ, ସରକାର ସେ କାର୍ଯ୍ୟକ୍ରମ କରିବେ, ତାକୁ ଲାଘବ କରିବା ପାଇଁ ୱିଲ୍ ଇଣ୍ଟରଭ୍ୟୁ। ଅନରେବଲ୍ ମେମ୍ବର ଶ୍ରୀ ସୁରେଶ କୁମାର ରାଉତରାୟ। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓହ ନବୀନ ପଟ୍ଟନାୟକ ମାନିଆ ପଡ଼ିବ ଚଷା ପିଲାକୁ ଦେଇଛି ମନ୍ତ୍ରୀ ଆଉ, ଓହ ଚଷା ଚାଷ ନଥିଲେ ଫିଟେଇ ଦେବ ଆଉ। ସାର୍, ଆମ ରାଜ୍ୟରେ ଫଳମୂଳ ବହୁତ ହେଉଛି, ଆମ୍ବ ବେଷ୍ଟ, ଆମ୍ବ କମଳା। ସାର୍, ଆପଣ ଦେଖିବେ କଫି, କପା ଏବଂ ମକା, ମାଣ୍ଡିଆ, ସପୁରି ପ୍ରଡ଼କ୍ସନ୍ ହେଉଛି। ସାର୍, ରାୟଗଡ଼ା ପଶ୍ଚିମାଞ୍ଚଳ ବେଶୀ ହେଉଛି, କିନ୍ତୁ କୋଲ୍ଡ ଷ୍ଟୋରେଜ୍ ନାହିଁ ରାଜା, କୋଲ୍ଡ ଷ୍ଟୋରେଜ୍ ନାହିଁ। ସମୁଦା 132, ସେଥିରୁ ଖରାପ ହେଉଛି 117, 10-12 ଚାଲିଛି। ଆପଣଙ୍କର ଡାଇରେକ୍ଟର ଚୌଧୁରୀ ଆଇଲେଣି ଜଣେ ଚାଣୁଆ ଲୋକ, ଯେଉଁଗୁଡ଼ା ଅକାମି ହୋଇପଡ଼ିଛି ଏ ଭୁବନେଶ୍ୱରରେ 5 ଅକାମି ହୋଇପଡ଼ିଛି, ତାକୁ ଚାଲୁ କରା। ପ୍ରାଇଭେଟ୍ ପାର୍ଟି କୋଲ୍ଡ ଷ୍ଟୋରେଜ୍ କରି ଏଠି ଜିନିଷ ରଖୁଛନ୍ତି, ପନିପରିବାଠୁ ଆରମ୍ଭ କରି ପିଆଜ ଆଳୁଠୁ ଆରମ୍ଭ କରି କୋବିଠୁ ସବୁ। କାହିଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ନହେବ? ଚାଷୀ କାହିଁକି ଉତ୍ସାହିତ ନ କରାଯିବ? କାହିଁ ନହେବ? ତାର କାହିଁ ବ୍ୟବସ୍ଥା ନହେବ? ତାପରେ ରାଜାଜୀ, ପ୍ରଥମ ଚାଷ ହେଲା, ପ୍ରଥମ ହଳ ହେବ, ଖତ ଲାଗିବ, ଦୌଡ଼ ଖଳ ଭଳ ହେବ, ତମେ ବିହନ ଦେବ, ବିହନ ମିଳୁନି ବୁଣିବା ପାଇଁ, ତାପରେ ତଳି ମିଳୁନି, ବର୍ଷା ଆରମ୍ଭ ହୋଇଗଲାଣି, ସାର ମିଳୁନି, ପୋକମରା ଔଷଧ ମିଳୁନି, ତାହା କେମିତି ଚାଷୀ ପାଇପାରିବେ? ରାଜ୍ୟ ଯାକ ଚାଷୀ, ଖାଲି ରାୟଗଡ଼ା ନୁହଁ ସାରା ରାଜ୍ୟରେ, ତା ପାଇଁ ବ୍ୟବସ୍ଥା କରିବେ। ଥାର୍ଡ଼ ହେଉଛି ସାର୍, ଡେରାସ କି ସ୍ୱପ୍ନ ଥିଲା ହରେ କୃଷ୍ଣ ମହତାବଙ୍କର, ବିରାଟ ଫାର୍ମ, ଏସିଆ ନମ୍ବର 1। ନବୀନ ବାବୁ
या भीतर तमे इंडस्ट्री पॉलिसी भीतर उपरे डेरास गोटे विराट एमआईपी तापटे झुमका विराट एमआईपी चाष करने खरा दिन बर्षा दिन से सब प्रकार पनीपरिया बिक्री हुए कदमी टू सपुरी टू आंब टू पिजुड़ी टू कदमी टू सब बंद एवं इडको जरिया रे से जो पवित्र फार दुश एकर से नहीं चुंगुड़ी ए माफिया चुंगुड़ी माफिया को दिखाई से चुंगुड़ी छाड़िया विदेश को जाऊँगी सबुतक बड़ लोक भुवनेश्वर जो माने धनी लोक बड़ शिल्पति से तेणु मुझे जरिया नवेदन मंत्री महोदय दक्ष मंत्री तुम्हें चाष चषा पिला चाषर उन्नति पर चेष्टा कर चुंगुड़ी फ्लाक भाकुर मगुर फ्लाक जो हूँ से बंद कर जलसेचन व्यवस्था कर पनीपरिया एवं धान निराश केमती हम व्यवस्था करेंगे कि माननीय मंत्री जदि सेपरेट क्वेश्चन आमर सीनियर एमएलए जा उद्वेग अच्छी से जा आलिगेसन करान कर उचित पदक्षेप नबू किंतु जो कोल्ड स्टोरेज विषय कहले कोल्ड चेन मु आगु कहीदेगी कोल्ड रूम किभली भाव में कहु कि रिहाती दि जाऊँगी तो तार सुजोग नापी समस्त को अनुरोध कर प्रश्नकर्ता श्री मकरंद मुदुली बाचस्पति महोदय आम रायगढ़ जिला जिले में आमर पेसिफिक आमर फाइन जोटा सपुरी क्वीन प्रोडक्शन अच्छे चाटिकणारे तार गोटे माने मार्केटिंग व्यवस्था है आउ गोटे आपणकर काशीपुर आम प्रोडक्शन होची मार्केटिंग एवं तेंतुली मध्य रायगढ़ में बहुत बहुत पुरातन लोक मैंने चाषर प्रडक्शन करूँ ना अबे कपा भी प्रडक्शन से राज्य सरकार तरफ़।